ଚୈତ୍ର ମାସର ମଧ୍ୟାହ୍ନ। ବାହାରେ ଉଦୁଉଦିଆ ଖରା। ବାହାରକୁ ବାହାରିଲେ ମୁଣ୍ଡ ଫାଟିଯିବ, ଆଉ ଖାଲି ପାଦରେ ଗଲେ ପାଦରେ ଫୋଟକା ବାହାରିଯିବାଟା ଥୟ। ସେତିକିବେଳେ ମୁଁ ସ୍କୁଲରୁ ଆସି ଶୋଇପଡ଼ିଥାଏ। ଭାରି ଥକ୍କା ଲାଗୁଥାଏ। ବିଛଣାରେ ପଡ଼ୁ ପଡ଼ୁ ମୋ ଆଖିକୁ କେତେବେଳେ ଯେ ନିଦ ଆସିଯାଇଥାଏ ମୋତେ ତାହା ଜଣା ନାହିଁ। ଏମିତି କେତେ ସମୟ ଶୋଇଛି କେଜାଣି, କିନ୍ତୁ ହଠାତ୍ କାହାର କାନ୍ଦିବାର ଶବ୍ଦରେ ମୋର ନିଦ ଭାଙ୍ଗିଗଲା। ମୁଁ ଉଠି ବୋଉକୁ ପଚାରିଲି, ଆଲୋ ବୋଉ, ଏ ଉଦୁଉଦିଆ ଖରାବେଳଟାରେ ଏମିତି କିଏ କାନ୍ଦୁଛି? ବୋଉ ମୋର ପ୍ରତି ଉତ୍ତରରେ କହିଲା, କିଏ ଆଉ କାନ୍ଦିବ? ସେଇ ଅରୁଆବାଳି ଅଣ୍ଡରାଚଣ୍ଡୀ ମାଳତୀ କାନ୍ଦୁଛି। ଆଉ କିଏ ବା କାନ୍ଦିବ ଏମିତି ଏ ଉଦୁଉଦିଆ ଖରାବେଳଟାରେ? ତାର କାନ୍ଦିବାର କାରଣ ବୋଉକୁ ପଚାରିବାରୁ ବୋଉ ମୋର ଯାହା କହିଲା, ମୁଁ ସେଥିରେ ହସିବି କି ମନ ଦୁଃଖ କରିବି ମୁଁ କିଛି ବୁଝିପାରିଲିନି। ସେ କାରଣଟା ମୁଁ ଆପଣମାନଙ୍କୁ ଏଠି କହିଦେଉଛି। ମାଳତୀ ଜିଦ୍ଦି କରି ବସିଛି ଘରେ। ଖରାବେଳ ସମୟରେ ଗାଁକୁ ସୁନପାମ୍ପୁଡ଼ି ବିକାଟିଏ ଆସିଛି। ତ ମାଳତୀର ଏକା ଜିଦ୍, ମୁଁ ସୁନପାମ୍ପୁଡ଼ି ଖାଇବି। ହେଲେ କ'ଣ ହେବ, ଘରେ ତ ଟଙ୍କାଟିଏ ନାହିଁ। ଗରିବ କଥା, ମୂଲଟିଏ ଆଣିଲେ ତା ବାପା 5 ପ୍ରାଣୀ କୁଟୁମ୍ବ ପୋଷା ହୁଅନ୍ତି। ବୋଉ ପାଖରେ ଯେତେ ଜିଦ୍ଦି କରି ମୁଣ୍ଡ ବାଡ଼େଇ କାନ୍ଦିଲେ ବି ଘରୁ ଟଙ୍କାଟିଏ ନାହିଁ। କେମିତି ଖାଇବ ସୁନପାମ୍ପୁଡ଼ି? ଏଇ କଥା ବୋଉଠୁ ଶୁଣି ମୋତେ ଭାରି ହସ ଲାଗିଲା। ହସ ଯେତିକି ଲାଗିଲା, ଭାରି ବିକଳ ବି ଲାଗିଲା। ସେଥିପାଇଁ ମୁଁ କ'ଣ ମନେ ମନେ ଚିନ୍ତା କଲି, ଯାହା ବି ହେଉ ଏ ମାଳତୀଟା ଆଜି ମୁଣ୍ଡ ଖରାପ କରିଦେବ। ଏତେ ଜୋରରେ କାନ୍ଦୁଛି, ସାହି ପଡ଼ିଶା କେହି ବି ଶୋଇପାରୁନଥିବେ। ଏ ଉଦୁଉଦିଆ ଖରାବେଳଟାରେ ସମସ୍ତଙ୍କର ବିଶ୍ରାମ ନେବାର ସମୟ। ହେଲେ ଦେଖୁନ ଏ ମାଳତୀଟାକୁ। ତାପରେ ସିଧା ମୁଁ ଦୌଡ଼ିଲି ମୋ ପଢ଼ିବା ଘରକୁ। ସେଠି ଯାଇ ମୋ ଜ୍ୟାମିତି ବାକ୍ସଟିକୁ ଖୋଲି ଦେଇ ଦେଖିଲି ତା ଭିତରେ 2ଟି 50 ପଇସା ଆଉ ଗୋଟେ 25 ପଇସା ଅଛି। ସେଇଟା ପୁଣି ମୁଁ ବହୁତ ଦିନ ସଞ୍ଚୟ କରି ରଖିଥିଲି। ସେଇଟା ମୋ ମାମୁଁ ଘର ବୁଢ଼ୀମା ମୁଁ ଆସିଲା ବେଳେ ମାମୁଁ ଘରୁ ଲୁଚେଇ କରି ମାଇଁକୁ ଲୁଚେଇ ମୋ ହାତରେ ଗୁଞ୍ଜି ଦେଇଥିଲେ। ଆ ଭିତରେ 2 କି 3 ମାସ ହେଇଗଲାଣି, କିନ୍ତୁ ସେ ପଇସାଟିକୁ ମୁଁ ଅତି ଯତ୍ନରେ ରଖିଥାଏ। ହେଲେ ଆଜି ମାଳତୀର କାନ୍ଦ ଶୁଣି କାହିଁକି କେଜାଣି ମୋ ମନଟା ଭାରି ତରଳିଗଲା। ମନଟା ବି ମନେ ମନେ ଭାରି ଦୁଃଖ ହେଉଥାଏ। ଭାବୁଥାଏ, ସତରେ ଏ ଗରିବୀଟା କେତେ ଦାରୁଣ। ଛୋଟ ପିଲାଟିଏ ସୁନପାମ୍ପୁଡ଼ି ଟିକେ ଖାଇବ ବୋଲି କେତେ ଜୋରରେ କାନ୍ଦୁଛି, ହେଲେ ପାଖରେ ପଇସାଟିଏ ନାହିଁ। ତ ସେଥିରୁ ଚାରିଣୀଟିଏ ଧରି ମୁଁ ଦୌଡ଼ିଲି ଆମ ଘର ଦାଣ୍ଡ ଦୁଆର ଆଡ଼କୁ। ସେଠି ଯାଇ ଦେଖେ ତ ମାଳତୀ ମନ ଖୁସିରେ ସୁନପାମ୍ପୁଡ଼ି ପୁଡ଼ିଟିଏ ଧରି ହସି ହସି ସିଆଡ଼ୁ ଆସୁଛି।